ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ପୁରା ବିନ୍ଦାସ ଥିବେ, ବହୁତ ହି ଭଲ ଥିବେ। କେମିତି ଅଛନ୍ତି ନିହାତି ଜଣେଇବେ। ମୁଁ ପୁରା ଭଲ ଅଛି। ଦେଖନ୍ତୁ ଏବେ ସାରି କେତେ ଖରା ଅଛି, କିନ୍ତୁ ଆମର ଟାଇମ୍ ହେବାକୁ ଯାଉଛି 6ଟା, ତ 6ଟା ବେଳେ ମୁଁ ଲାଇଭ୍ ଆସିବି, ତ ସେଥିପାଇଁ ତରତର ହେଇକି ଆପଣମାନଙ୍କ ସହିତ କଥା ହେଇଯାଉଛି। ଆଜି ଆପଣମାନଙ୍କ ସହିତ 2ଟା ଭଲ ଭଲ ଜିନିଷ ସେୟାର କରିବି। ଗୋଟେ ହେଉଛି ରେସିପି, ଆଉ ଗୋଟେ ଜିନିଷ ତ ଆପଣ ଜାଣିସାରିଥିବେ, ତ ୱେଟ୍ କରିଥିବେ ସେ ଜିନିଷ ପାଇଁ। ତ ଚାଲନ୍ତୁ ଏବେ ମୁଁ ଲାଇଭ୍ ଆସିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନହେଲେ ମୁଁ ଜମା ଦେଖେଇବିନି। ଗୋଟେ ବଢିଆ ଜିନିଷଟେ, ପୁରା ମୋର ଗୋଟେ ପୁରା ସ୍ପେଶିଆଲ କ୍ୱାଲିଟି ଅଛି ମୋ ଭିତରେ, ଇଣ୍ଟରନାଲ ଟ୍ୟାଲେଣ୍ଟ। ନାନି ହଁ, ଆହୁରି 3 ଜଣ ନୁହେଁ, ବହୁ ଜଣଙ୍କର ଦରକାର, ବହୁ ଜଣଙ୍କର ହଁ ଦରକାର, ଆଟଲିଷ୍ଟ ହଁ ବହୁତ ବହୁତ ହଁ ଦରକାର। ମୁଁ ଦେଖଉଛି ହାଁ, ମଜା ହସିବେନି, କେହି ହସିବେନି ହେଲା, ମୁଁ ଦେଖେଇବି, ମତେ ତ ହସ ଲାଗୁଛି ନିଜେ କରିବି। ଓକେ, ଫ୍ରେଣ୍ଡସ୍ ଲାଇଭ୍ ସରିଗଲା, ତ ଏବେ ପୁଣି ଆସିଛି ଆଉ ଥରେ ମୁଁ ବାଲକୋନିକୁ। ତ ବାଲକୋନି ଅବସ୍ଥା ଦେଖନ୍ତୁ, ତ ଖରା ପଳେଇଛି, କିନ୍ତୁ ଏବେ ବି ପୁରା ଦିନ ଅଛି, ଆମ ଟାଇମ୍ ହେଲାଣି 7ଟା। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖା ହବ କି ନାହିଁ ଜାଣିନି, ନା ଦେଖାଯାଉନି, କେତେ ବଢ଼ିଆ ଦେଖାଯାଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବି, ଏଇଟା ବଢ଼ିଆ ଦେଖାଯାଉଛି, ତ ବେଶୀ ରାତି ହେଇନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ବିଲ୍ଡିଂ ଗୁଡ଼ା ନା, ବିଲ୍ଡିଂ ଗୁଡ଼ାରେ ତ ସେପଟେ ଜଣେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ଫଟୋ ନେଉନି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଜଷ୍ଟ ଏବେ ଜଷ୍ଟ ସୂର୍ଯ୍ୟ ବୁଡ଼ିଲେ ନା, ତ ସେଥିପାଇଁ ବଢ଼ିଆ ସେ ଏମିତି ଦେଖାଯାଉଛି। ତ ମୁଁ ପଳେଇ ଆସିଛି ଏବେ ବନେଇବା ଡିନର। ତ ଡିନର ପାଇଁ ଦେଖନ୍ତୁ ମୁଁ ଏଇଠି ଗୁଲଗୁଲା ବନେଇବି। ତ ଗୁଲଗୁଲାରେ ମୁଁ ନେଇଛି ଅଟା 1 କପ୍, ସୁଜି ନେଇଗଲି ଏବେ 1/2 କପ୍, ଆଉ ନେଉଛି 1/4 କପ୍, ମାନେ 75% ଆମେ ଯେତିକି ଦେଲେ ଅଟା, ତା'ର 75% ଆମେ ସୁଜି ମିଶେଇବା। ଏଇଟା ହେଉଛି ସୋଡ଼ା, ଖାଇବା ସୋଡ଼ା, ମୁଁ ଏଇଠି 1/4 ଟେବୁଲ୍ସ୍ପୁନ୍ ନେଉଛି, ବହୁତ କମ୍ ପରିମାଣର ଗୋଟେ ଚୁଟକି ଦେବା। ତାପରେ ଏଇଟା 1 ଟେବୁଲ୍ସ୍ପୁନ୍ ନେଉଛି ପାନ ମଧୁରୀ, ବହୁତ ହି ଭଲ ସ୍ମେଲ୍ ଆସିବ। 1/2 କପ୍ ଚିନି ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମୁଁ ଏଇଠି ନେଇଛି 1/2 ଟେବୁଲ୍ସ୍ପୁନ୍ ଲୁଣ। ଏବେ ନେବା ଅଏଲ୍, ଅଏଲ୍ ମୁଁ ଏଇଠି 3 ଚାମଚ, ବଡ଼ ଚାମଚ ମାନେ 15 ml ଯେଉଁ ଚାମଚରେ, 3 ଚାମଚ ଏଇଠି ନେଇଛି ଅଏଲ୍। ଆପଣ ଯେଉଁ ଖାଇବା ଚାମଚ ଯେଉଁ ୟୁଜ୍ କରନ୍ତି ସେଇଥିରେ ପାଖାପାଖି 4 ଚାମଚ ନେଇଯିବେ। ଏବେ ଏଇଟାକୁ ଭଲସେ ଆମେ ହାତରେ ପୁରା ଦଳିବା, ଦଳିବା 4-5 ମିନିଟ୍ ପର୍ଯ୍ୟନ୍ତ, ଏମିତି ତାକୁ ଭଲସେ ଖାସ୍ତା ହେଲା ପର୍ଯ୍ୟନ୍ତ ତାକୁ ଏମିତି ଦଳିବେ, ଯାହାଫଳରେ କି ଆପଣଙ୍କର ଗୁଲଗୁଲା ବହୁତ ହାର୍ଡ଼ ଆଉ ଖାସ୍ତା ହବ, କୁଡ଼କୁଡ଼ ଲାଗିବ, ଯେମିତି ବହୁତ ପୁରୁଣା ମାର୍କେଟରେ ଆପଣ ଦେଖିବେ ସେମିତି ହିଁ ମିଳୁଥିଲା। ଏବେ ଏବେ ଯେଉଁ ଗୁଲଗୁଲା ମିଳୁଛି ସେଇଭଳିଆ ଗୁଲଗୁଲା ହୁଏତ ମିଳୁନି, କିନ୍ତୁ ବହୁତ ରେୟାର ଗୋଟେ ଗୋଟେ ଜାଗାରେ, ଚଣ୍ଡିଖୋଲ ଆପଣ ଦେଖିଥିବେ ଛତିଆ ପାଖରେ ଗୋଟେ ଦୋକାନ ଅଛି, ସେଇଠି ମିଳେ, ବହୁତ ବଢ଼ିଆ ଲାଗେ, ଯେଉଁମାନେ ଖାଇଥିବେ ତ ନିହାତି ଜାଣିଥିବେ। ତ ଏମିତି ତାକୁ ଦଳି ସାରିଲା ପରେ ଏମିତି ମୁଣ୍ଡା ହେବ, ତାପରେ ଆପଣ ଧୀରେ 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 ପାଣି ଆଡ଼୍ କରିକି ଏଇଟାକୁ ଚକଟିବେ। ବେଶୀ ପାଣି ଆଡ଼୍ କରିବେନି, ବହୁତ କମ୍ କମ୍ ପାଣି ଦେଇକି ଦଳିବେ। ଦେଖନ୍ତୁ ମୁଁ ଏଠି 1/2 କପ୍ ହିଁ ପାଣି ନେଇଛି, ତ 1/2 କପ୍ ପାଣିରେ ମୋର ଏଇଟା ଦଳୁଛି। କେଉଁ କେଉଁ ମାନେ ଛତିଆରେ ଯାଇକି ସେଇଟା ଖାଇଛନ୍ତି, ସେଇଠି ଗୁଲଗୁଲା ବରା ବା ରୋଡ୍ ସାଇଡ଼୍ରେ ଥିଲା, ଏବେ ସେ ଦୋକାନଟା ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଫେମସ୍ ସେଇଠି, ମାନେ ବହୁତ ଲୋକ ଖାଆନ୍ତି ଗାଡ଼ି ଅଟକେଇକି। ତ ଦେଖନ୍ତୁ ଦଳିକି ଏମିତି ହେଇଗଲା, 1/2 କପ୍ ପାଣିରେ ହିଁ ମୋର ହେଇଗଲା। ତ ଟିକିଏ ଅଟା ଚକଟାଠୁ ଟିକିଏ ପାଣିଆ ରଖିବେ, ଏମିତି ହିଁ ରଖିଲି, ପାଖରୁ ଦେଖୁଛି ଦେଖନ୍ତୁ। ତ ଏମିତି ଦଳି ସାରିକି ଆମେ ଏଇଟାକୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଘୋଡ଼େଇକି ଟିକିଏ ରଖିଦେବା 20 ମିନିଟ୍ ପର୍ଯ୍ୟନ୍ତ, ଅଟା ସହିତ ସୁଜିଟା ଭଲସେ ମିକ୍ସ ହେଇଯିବ। ମଟର ଭିଜେଇ ଦେଇଥିଲି, ଆଳୁ କାଟି ନେଇଛି, ଏବେ ଆଳୁ ମଟର ତରକାରୀ କରିଦେବା ଗୁଲଗୁଲାରେ ଖାଇବା ପାଇଁ। ତ ଡାଇରେକ୍ଟ ମୁଁ ପ୍ରେସର୍ କୁକର୍ରେ କେମିତି ଆଳୁ ମଟର ତରକାରୀ କରେ ଚାଲନ୍ତୁ ଦେଖେଇବି। ତ ପ୍ରେସର୍ କୁକର୍ ଗରମ ହେଲା ପରେ ମୁଁ ଏବେ ଟିକିଏ ସେଥିରେ ତେଲ ପକାଇ ଦେଇଛି, ଗୋଟା ଗରମ ମସଲାରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଏସବୁ ନେଇଯାଇଛି। ତାକୁ ଟିକିଏ ଫୁଟିଲା ପରେ ତାପରେ ମୁଁ ସେଥିରେ ଗୋଟେ କଟା ପିଆଜ ପକାଇଦେଲି, ଏବେ ପିଆଜକୁ ଭଲସେ ଫ୍ରାଏ ହେବା ପାଇଁ ଦେବା। ପିଆଜ ଯେତେ ଅଧିକ ରଖିବେ ନା ତରକାରୀ ଭଲ ଲାଗିବ, ମସଲା ପଛେ କମ୍ କରିଦେବେ କିନ୍ତୁ ପିଆଜଟା ଟିକିଏ ଅଧିକ ଦେଇଦେବେ,
ଯାହାଫଳରେ କି ତରକାରୀଟା ବହଳିଆ ବି ହେବ ଆଉ ତରକାରୀଟା ଭଲ ଟେଷ୍ଟ ଲାଗିବ। ତ ଏଇଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ମସଲାକୁ ଆମେ ଭଲସେ କଷି ନେବା ପିଆଜ ସହିତ। ଗୋଟା ଗରମ ମସଲା ଯେଉଁଗୁଡ଼ା ବି ସବୁ ପକେଇଲି ବହୁତ ହି ଭଲ ସ୍ମେଲ ଆସିବ। ଆମେ ପଛରେ କିଛି ଗରମ ମସଲା ଗୁଣ୍ଡ ଆଡ଼ କରିବା ଦରକାର ପଡ଼ିବନି। ତ ସେଥିପାଇଁ ପକେଇଦେଲି ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଧନିଆ ଗୁଣ୍ଡ ଜିରା ଗୁଣ୍ଡ ମୁଁ ଯେମିତି ସବୁ ତରକାରୀରେ ଦିଏ ତ ସେମିତି ଦେଇଦେବା। ଏବେ ଏଇଟା ବହୁତ ଇଜି। ଆପଣ କ'ଣ କରିବେ ଯଦି ମଟର ତରକାରୀ କରୁଛନ୍ତି ପ୍ରେସର କୁକର୍ରେ ଆଗେ ସିଝେଇବେ ତାପରେ ପୁଣି ଗୋଟେ କଡ଼େଇକୁ କାଢ଼ ତରକାରୀ କର ତ ସେମିତି ଅପେକ୍ଷା ଏମିତି ସବୁଠୁ ବେଟର କି ଏକାଥରେ ଗୋଟେ ପ୍ରେସର କୁକର୍ରେ ସବୁ ଜିନିଷ ହୋଇଯିବ। ତ ମସଲା ଟିକିଏ ତଳେ ନ ଲାଗିବା ପାଇଁ ମୁଁ ଅଳ୍ପ ଟିକିଏ ପାଣି ଦେଇଦେଲି। ଏବେ ତାକୁ ଭଲସେ ଆମେ କଷିବା। ଦେଖନ୍ତୁ ମସଲା କଷି ହେଇ ଆସିଲାଣି, ପାଖାପାଖି 80% କଷି ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଟମାଟୋ କାଟିକି ପକେଇଦେଲି। ଆପଣ ଯଦି ଏଠି ଟମାଟୋ ପକେଇବେନି ତାହେଲେ ଗୋଟେ ଜିନିଷ କରିପାରିବେ, ଆପଣ ତେନ୍ତୁଳି ରସା ଲାଷ୍ଟକୁ ଆଡ଼ କରିପାରିବେ। ତ ଟମାଟୋ ସିଝିବା ପାଇଁ ଯେତିକି ଲୁଣ ଆବଶ୍ୟକ, ତରକାରୀ ପାଇଁ ସମୁଦାୟ ଯେତିକି ଲୁଣ ଆବଶ୍ୟକ ମୁଁ ଏକାଥରେ ଦେଇଦେଲି। ଆଉ ଲୁଣ ତ ଆଡ଼ ବି କରିହେବନି କାହିଁକିନା ଆମେ ଡାଇରେକ୍ଟ ପ୍ରେସର୍ରେ କରୁଛନ୍ତି। ତ ଟମାଟୋ ସିଝିବା ପାଇଁ ମୁଁ ଟିକିଏ ପ୍ରେସର୍କୁ ଘୋଡ଼େଇକି ରଖୁଛି। ମଝିରେ ମଝିରେ ମସଲାକୁ କଷିଦେବେ ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ ମୋର ଟିକିଏ ଟିକିଏ ଲାଗି ଆସିଲାଣି, ମୁଁ ସେଥିପାଇଁ ଟିକିଏ ପାଣି ମିଶାଇଦେଲି। ପାଣି ଦେଇକି ଏବେ ଭଲସେ ଚଲାଇଦେବା, ଚଲାଇକି ଆଉ ଟିକିଏ ସମୟ ଘୋଡ଼େଇକି ରଖିବା କାହିଁକିନା ମୋ ଟମାଟୋ ସିଝିନି। ବର୍ତ୍ତମାନ ଦେଖନ୍ତୁ ମସଲା ଧୀରେ ଧୀରେ ହେଇଆସିଲାଣି, ଟମାଟୋ ବି ପୁରା ଭଲସେ ସିଝିଯାଇଛି। ତାକୁ ଏମିତି ଭଲସେ ଆଉ ଟିକିଏ ସମୟ କଷିଦେବେ, ଯେତେ ମସଲା ଭଲସେ କଷି ହେବ ସେତେ ଭଲ ଲାଗିବ। ମସଲାରୁ ତେଲ ଛାଡ଼ିଲା ପରେ ମୁଁ ଆଳୁ ମଟରକୁ ସେଥିରେ ପକାଇ ଦେଉଛି। ଆଳୁ ମଟରକୁ ଆମେ ଡାଇରେକ୍ଟ ଏଇ ମସଲା ସହିତ ଟିକିଏ ସମୟ ପାଇଁ କଷିବା। ଟିକିଏ ସମୟ ଆମେ ଘୋଡ଼େଇକି ବସାଇଦେବା ଯାହାଫଳରେ କି ମସଲାଟାରେ ଭଲସେ ଟିକିଏ କଷି ହେଇଯିବ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ ଏବେ ଭଲସେ କଷି ହେଇଗଲାଣି ମସଲା ସହିତ। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଯେତିକି ଆପଣଙ୍କୁ ଦରକାର, ଯେତିକି ଝୁଳିଆ ଦରକାର, ଆପଣ କେମିତି ଖାଇବେ ସେ ଅନୁସାରେ ପାଣି ଦେଇଦେବେ କାହିଁକିନା ଏଥିରେ ପାଣି ବିଲକୁଲ ମରିବନି। ଯେହେତୁ ଆମେ ପ୍ରେସର୍ କୁକର୍ରେ ବନାଉଛନ୍ତି ତ ଆପଣ ଦେଖିକି ପାଣି ଦେବେ, ବେଶୀ ଅଧିକ ପାଣି ଦେବେନି। ହୁଏତ ମଟର ତରକାରୀ ଟିକିଏ ପରେ ପାଣି ଟାଣି ନେଇଯାଇପାରେ କିନ୍ତୁ ଏତେ ବି ଟାଣିବନି, ଯେମିତି ଆମେ କଡ଼େଇରେ କଲେ ବହୁତ ପାଣି ଟାଣି ଦିଏ ତରକାରୀଟା, ଏଥିରେ ଏତେ ବି ଟାଣିବନି। ଆପଣ ଦେଖିକି ପାଣି ଦେବେ। ତାପରେ ମୁଁ ପ୍ରେସର୍ ବନ୍ଦ କରିଦେଉଛି, ମିଡ଼ିୟମ୍ ଆଞ୍ଚରେ ରଖି ଗୋଟେ ସିଟି ଆସିଲା ପରେ ବନ୍ଦ କରିଦେବି। ଗୁଲଗୁଲା ବନେଇବା ପାଇଁ ଯେଉଁ ଅଟା ଆମେ ଦଳିଥିଲେ ତା ବର୍ତ୍ତମାନ 20 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ବଲ୍ ବନେଇ ନେବା। ଗୁଲଗୁଲା ପାଇଁ ସେପ୍ ଆପଣ ଯେଉଁଭଳିଆ ଚାହିଁବେ ସେଭଳିଆ ସେପ୍ ଦେଇପାରିବେ, କିନ୍ତୁ ଗୁଲଗୁଲା ବନେଇବା ପୂର୍ବରୁ ଆପଣ ହାତରେ ଟିକିଏ ତେଲ ଲଗାଇଦେବେ, ନହେଲେ ସେଗୁଡ଼ା ହାତରେ ଚିପ୍ ଚିପ୍ ହେଇକି ପୁରା ବଡ଼ ବଡ଼ ହେଇକି ଆପଣଙ୍କ ହାତରେ ଲାଗିଯିବ। ସେଥିପାଇଁ ମୁଁ ହାତରେ ଟିକିଏ ତେଲ ନେଇଗଲି। ପ୍ରଥମେ ଥରେ ତେଲ ଲଗାଇକି 5ରୁ 6ଟି ଗୁଲଗୁଲା ବନେଇଦେବେ, ପୁଣି ଆଉ ଥରେ ଟିକିଏ ତେଲ ଲଗାଇଦେବେ ଯାହାଫଳରେ କି ହାତରେ ଆପଣଙ୍କ ଚିପିବନି ଆଉ ଗୁଲଗୁଲା ବହୁତ ଭଲ ହେବ। ଦେଖନ୍ତୁ ଏମିତି ମୁଁ ଏଇ ସାଇଜ୍ର ବନାଉଛି କାହିଁକିନା ଏଇ ସାଇଜ୍ର ବନେଇଲେ ହିଁ ବହୁତ ବଡ଼ ବଡ଼ ତାପରେ ଧୀରେ ଧୀରେ ବହୁତ ବଡ଼ ବଡ଼ ହେଇଯିବ। ତ ମୁଁ ଏତିକି ବନେଇଛି, ଏତିକି ପକେଇକି ଆଉ ଆଉ ଅଧା ବନେଇବି। ପ୍ରଥମେ ଆମେ ତେଲ ଗରମ କରିବା, ତେଲକୁ ଆମେ ବେଶୀ ବିଲକୁଲ ଗରମ କରିବାନି। ତେଲ ଯେତେବେଳେ ଗରମ କରିବା ଦେଖିବେ ଆପଣ ତେଲ ମାନେ ମିଡ଼ିୟମ୍ ହିଟ୍ ଅଛି, ତାପରେ ଆପଣ ଗୁଲଗୁଲା ଗୁଡ଼ିକ ପକେଇ ନେବେ। ପ୍ରଥମେ ଗୁଲଗୁଲା ଗୁଡ଼ିକ ଆପଣଙ୍କର ଏମିତି ବୁଡ଼ିକି ରହିବ, ପୁରା ସ୍ଲୋ ଆଞ୍ଚରେ ଏମିତି ଏମିତି ଗୁଲଗୁଲାକୁ ବସାଇବାକୁ ଦେବେ। ଧୀରେ ଧୀରେ ଦେଖନ୍ତୁ ଗୁଲଗୁଲା ଗୁଡ଼ିକ ଉପରକୁ ଭାସିଲାଣି। ତ ଆମେ ଏବେ ତାକୁ ପଲଟେଇବା, କିନ୍ତୁ ପଲଟେଇଲା ବେଳେ ଦେଖନ୍ତୁ ଡାଲି ଚଟୁରେ ଯେତେବେଳେ ପଲଟଉଛି ବହୁତ ହି କଷ୍ଟ ହେଉଛି, ଭାଙ୍ଗିଯିବାର ଚାନ୍ସ ଅଛି। ତ ସେଥିପାଇଁ ମୁଁ ଏବେ ଡାଲି ଚଟୁରେ ନ ପଲଟେଇକି ଚାମଚରେ ପଲଟେଇବି, ଯାହାଫଳରେ କି ମୋତେ ବହୁତ ଇଜି ହେବ। ଆପଣଙ୍କୁ ଯେଉଁଥିରେ ଇଜି ହେବ ତ ଆପଣ ସେଥିରେ ପଲଟେଇ ପାରିବେ, ନହେଲେ
এই টাইমে হি গুলগুলা ভাঙ্গি যাওয়ার বহুত চান্স থাকে তো দেখি কি আপন ধীরে ধীরে পলটেবে গুলগুলা সব মু পলটে দিছি এবে আকু আও কিছু সময় আমি মিডিয়াম ফ্লেম রে বসাইবাকু দবা দেখন্তু কিছু সময় পরে মোর প্রস্তুত হয়ে আছে খাস্তা গুলগুলা এপটে বি আমার মটর তরকারি রেডি হয়ে আছে তো মটর তরকারি উপরে লাস্ট রে আমি কি ধনিয়া পত্র কাটি পকে দবা যা ফলে কি আপনক বড়িয়া টেস্ট আসিব কঞ্চা লঙ্কা বি কাটি কি দেই পারিবে আপনক ইচ্ছা মুতাবক আপন কিছু বি পকে পারিবে গরম মশলা পকে দেই পারিবে চাট মশলা তো চালু আমি এবে খাইবা পাই দেখন্তু মো প্লেটিং কর দেইছি বহু সুন্দর খাস্তা হি বনিছি আমার এই গুলগুলা আপনার নিহাতি ট্রাই করিবে এবে মু তা ভিতর পাখ কেমতি সিজিছি আপনাকু দেখাউছি তো ফ্রেন্ডস মই এটা গোটে আপনমানকু ভাঙ্গি কি দেখাউছি কেতে খাস্তা হইছি কোন হইছি দেখন্তু ভিতরটা বি পুরা ভালসে সিজিছি আর বহুত বড়িয়া খাস্তা হইছি তো মু আ ওয়েট করি পারুনি মু খাইলি আপনমানে নিহাতি ঘরে ট্রাই করিবে আর খাই কি কইবে মতে কেমতি লাগুছি বহুত দিন পরে বনাইলি আজি আর মেন জিনিস মানে পাখাপাখি হুয়ে তো দুই তিন বর্ষ পরে মু খাউছি আজি গুলগুলা তো মু খাই নুছি খাই কি কথা বা ঠিক নুয়ে খাই সারে মু আপনার সাথে কথা হচ্ছে ফ্রেন্ডস আশা করছি আপনার ওয়েট করতে টাইম এবার হয়ে গেল সাড়ে এগারটা কিন্তু খাই সারা পরে মু পুরা কামরে বিজি রয়েগলি যেমনি পুয়কু খুবা দেওয়া তাকে ড্রেস চেঞ্জ করা ডাইপর চেঞ্জ করা তো সেগুলো আর কিছু দেখাইলিনি কিন্তু আজ মু টপিক অলগা কিছু নিয়েছে তো তাকে মু বেশি আনলিনি মু জানছি আপনার মিস করবে তো টিকে তার ঝলক মু সেইপাই টিকে সময় পূর্ব রকিদি আশা করছি আপনার বুঝিপারে সবুদিন ছুঁক আনবা বহু জন অনেক কি তাকে সবুদিন কিন্তু আনুছ পুঁ জন জন অদি তাকে ন আনলে ভাল লাগুনি তো কম করবি মু জাঁপাওনি সেইপাই তাকে কেবে কেবে আনুছি কেবে কেবে আনুনি আশা করছি আপনার ঠিকসে বুঝিপারে তো তাকে তা পাপা শোই দেউছন্তি তো এতে রাতে বি মু বসিকি ভিডিও করছি আপনার বুঝিপারে তো আপনার মু বহুদিন মানে আগে দেখাইয়া পূর্ব মু আপনার কইদেউছি আকচুয়ালি সত্য কথা গলে মু ড্রয়িং কোঠু বি শিখিনি আর্ট আর্ট জিনিস মানে মো ছুয়া বেড়ে বহু আর্ট কু ভাল পায়ে কিন্তু আর্ট মু কোঠি শিখিনি মোর বহু ইচ্ছা লা যাই খলিকোটে পাঠ পড়া পাই বহু মানে সেমতি মোর লা কি মতো আর্ট কলেজে পাঠ পড়িয়ার অছি তো যাহা লেখা থাকে না এইটা ইয়ে করব তো সেমতি সেমতি টাণি হয়ে যায় যেতে যাহা মনরে চিন্তা কলে বি হয়ে পারে নি চেষ্টা করলে হয়ে তো হয়ে পারত না কিন্তু মু সেয়াড়ু চেষ্টা বি দেইনি আেন জিনিস মু কোটি শিখিনি তো যাহা বি আপনার দেখাইবি মো আর্ট বুক আজি তো আপনার জজ করে পারিবে নকরে মানে যাহা আপনার ইচ্ছা মতো কেতে মার্ক দেবে আপনার উপরে ডিপেন্ড করুছি তারপরে আর্ট মোর আসলা কলা কেমতি মু এটা কইবি মো বাপা বহুতই ভালো আর্টিস্ট বহুত ভালো আর্ট করন্তি সে মো মামা বি ভালো মানে ঝোটি ফুটি এসব বহুত ভালো করে তো সেই সেই হিসাব জিন গত যে থাকে না তো সেমতি হয়ে যাচ্ছে আমার ঘরে প্রায় তো মোর পিউসী নানি তাঙ্ক ফ্যামিলি সমস্তে তো সমস্তে আর্ট করন্তি তো টিকে টিকে সেই হিসাব আসছি মু শিক্ষা পাইলে হয়তো বহুত আগুক বড়ি পারিথান্তি যেহেতু শিক্ষা পাইনি কিছু বি ট্রেনিং নেইনি যাহা মনরু করে কিন্তু ভগবান ইচ্ছা সেতিক কলা লা এবে লা কী কহিলি সেইটা বি কুচি শুণতু লা বলে কুচি এইপাই যেতবে পিকুন হবার লা তো সেইদিন মো দেখবি যে সবুলে পিকুন জয় জগন্নাথ করে সেই ফটোটা বনাইলি সেই টাইমে তাপরে মু আর্ট টোটালি কলিনি মানে পুরা বন্ধ হয়ে গেলা তাপরে পিকুন হেলা পরে কিছু দিন কিছু কিছু দিন গলা দুই তিন মাস পরে মু ট্রায়ে কলি করিয়া পাই ট্রায়ে কলি যে
ସେଇଟା ବି ହେଲାନି, ମୁଁ ଦେଖେଇବି ସେ ଟ୍ରାଏଟା ବି ଆପଣଙ୍କୁ ଦେଖେଇବି କ'ଣ କରୁଥିଲି ଆଉ କ'ଣ ହେଇଗଲା। ତ ଚାଲନ୍ତୁ ବେଶୀ ଡେରି ନ କରି ଗପ ଗପ ନ ହେଇକି ଦେଖାଉଛି ଆପଣଙ୍କୁ ମୋର ଡ୍ରଇଂ ବୁକ୍। ବେଶୀ ଡ୍ରଇଂ ନାହିଁ, ବହୁତ ହି କମ୍ ଅଛି, 8-10 ଡ୍ରଇଂ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଶା କରୁଛି ଭଲ ଲାଗିବ କି ନାହିଁ। ଆପଣ ମୋତେ ଧର ମୁଁ ଆପଣଙ୍କୁ କେତେଟା ଯେତେଟା ଡ୍ରଇଂ ଦେଖେଇବି ଆପଣ ମୋତେ 100ରୁ କେତେ କେତେ ମାର୍କ ଦେବେ ଲେଖିକି ନିହାତି କହିବେ। ତ ଚାଲନ୍ତୁ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମୋର ଡ୍ରଇଂ ଗୁଡ଼ା। ଷ୍ଟାର୍ଟ କରିବା, ଫାଷ୍ଟ ଦେଖନ୍ତୁ, ଖୋଲୁ ଖୋଲୁ ଫାଷ୍ଟ ଆମେ ଶୁଭାରମ୍ଭ କରିବା ଗଣେଶଜୀଙ୍କ ଠୁ, କାହିଁକିନା ଆମର ସବୁଠୁ ଫାଷ୍ଟ ଦେବତା ହେଉଛନ୍ତି ଗଣେଶ। କିଛି ବି ଆପଣ ପୂଜାପାଠ କରନ୍ତୁ ତ ପ୍ରଥମେ ଆମେ ଗଣେଶଙ୍କୁ ପୂଜା କରନ୍ତି କଳସ ରୂପରେ। ତ ସେଥିପାଇଁ ମୁଁ ଫାଷ୍ଟ ମୋ ଡ୍ରଇଂ ପେଜ୍ରେ ମୁଁ ଗଣେଶଙ୍କୁ ବନେଇଥିଲି। ଏପଟେ ମୂଷିକ ବାହନ ବି ବନେଇଛି, କେମିତି ଲାଗୁଛି ଆପଣଙ୍କୁ କହିବେ। ଆପଣ ପୁରା ଭଲସେ ଦେଖିବାକୁ ଚାହୁଁଥିଲେ ମୋର ଆର ଫଟୋ ଗୁଡ଼ା ଆପଣଙ୍କୁ ସେୟାର କରିଦେବି ଲାଷ୍ଟରେ ଦେଖିପାରିବେ। ମୁଁ ଏମିତି ଏବେ ଦେଖେଇଦେଉଛି, ଫଟୋ ଗୁଡ଼ା ଲାଷ୍ଟକୁ ସେୟାର କରିଦେବି। ତାପରେ ମୁଁ କୃଷ୍ଣଙ୍କର ବନେଇଛି, ଦେଖନ୍ତୁ କୃଷ୍ଣଙ୍କର ଯେଉଁ ବନେଇଛି, କୃଷ୍ଣ ଓଂ ଉପରେ ବସିଛନ୍ତି, ଆପଣ ଦେଖିପାରୁଥିବେ ଏଇଟା ଓଂ ବନେଇଛି, ଓଂ ଓଂ ଉପରେ କୃଷ୍ଣ ବସିକି ବଇଁଶି ଫୁଙ୍କୁଛନ୍ତି। ଏଇଟା ବି କେମିତି ଲାଗୁଛି କହିବେ, ଏତେ ପ୍ରଫେସନାଲ ତ କରିନି, ଗୋଟେ ଖୁସି ଆଉ। ତାପରେ ଏଇଟା ଗୋଟେ ବାର୍ବିଡଲ୍ ଟାଇପ୍ର କରିଥିଲି, ସିଣ୍ଡ୍ରେଲା ଟାଇପ୍ର। ତାପରେ ଏଇଟା ଗୋଟେ ଏମିତି ଝିଅଟେ, ଦେଖନ୍ତୁ ସିଏ କାନ୍ଦୁଛି, ମନ ଦୁଃଖ କରୁଛି, ଏମିତି ଥିଲା ଏଇଟା ଗୋଟେ। ଏଇଟା ବାସ୍ ଏମିତି ଗୋଟେ ସିନେରୀ ଟାଇପ୍ର କରିଥିଲି, ବୋଟ୍ ଅଛି, ଗଛ, ଏଇଭଳିଆ ଟାଇପ୍ର ସବୁ ପେନସିଲ୍ ଆର୍ଟ ହିଁ କରିଛି। ଏ ବୁକ୍ରେ ଯେତିକି ଜିନିଷ ଅଛି ଆପଣଙ୍କୁ ପେନସିଲ୍ ଆର୍ଟ ହିଁ ମିଳିବ। ତ ଏଇଟା ଗୋଟେ ଗୁଣ୍ଡୁଚି ମୂଷା କରିଛି, ଦେଖନ୍ତୁ ମୋର ଗୋଟେ ଗୁଣ୍ଡୁଚି ମୂଷା ନା, ଏ ଗୁଣ୍ଡୁଚି ମୂଷା ସବୁ ମାନେ ଯେତିକି ଡ୍ରଇଂ ଆପଣଙ୍କୁ ଦେଖେଇବି ସବୁ ଡ୍ରଇଂ ପଛରେ ଗୋଟେ କାହାଣୀ, ଲମ୍ବା କାହାଣୀ ଅଛି। ମୁଁ ତ ବେଶୀ ଏକ୍ସପ୍ଲେନ୍ କରିକି ବେଶୀ ଲମ୍ବା କରିବାକୁ ଚାହୁଁନି, ତଥାପି ଆ କଥା ମୁଁ କହିଦେଉଛି। ମୋ ପାଖରେ ଗୋଟେ ଗୁଣ୍ଡୁଚି ମୂଷା ଥିଲା, ମୁଁ ଯେତେବେଳେ ଡିପ୍ଲୋମା କରୁଥିଲି ସେତେବେଳେ ତା ନାଁ ମୁଁ ଦେଇଥିଲି ଅମୁଲ। ତ ସେଇ ଗୁଣ୍ଡୁଚି ମୂଷାଟାକୁ ମୁଁ ଏତେ ଭଲ ପାଉଥିଲି, କିନ୍ତୁ ସମସ୍ତେ କହିଲେ, ମୁଁ ହଷ୍ଟେଲରେ ଥିଲାବେଳେ ତାକୁ ରଖିଥିଲି, କିନ୍ତୁ ସମସ୍ତେ କହିଲେ କି ଗୁଣ୍ଡୁଚି ମୂଷା ରଖିବା ଭଲ କଥା ନୁହେଁ, କାରଣ ସେ ରାମଙ୍କର ଗୋଟେ ବାହନ, ତ ତାକୁ ରଖନି, ବନ୍ଦୀ କରିକି ଇଏ କରନି। କିନ୍ତୁ ସେ ମୂଷାଟି ନା ଗୋଟେ ମାନେ ଯେଉଁ ସ୍କାଇଲାଇଟ୍ ଉପରେ ହେଇଥିଲା, ତ ସ୍କାଇଲାଇଟ୍ରୁ ଖସି ପଡ଼ିଥିଲା, ତ ଛୋଟ ଛୁଆ ହେଇଥିଲା, ତାକୁ ଆଣିକି ମୁଁ ରଖିଥିଲି। କିଛି ଦିନ ପରେ ତା ପାଇଁ ଧାନ ଚୋରି କରି ଆଣିବି, ଏମିତି କଲେଜ ବି ତାକୁ ବ୍ୟାଗ୍ରେ ପୁରେଇକି ନେଇକି ଯାଇଛି, ସେ ପୁରା ମାନେ ପୋଷା ହେଇଥିଲା। ତାପରେ ବହୁ ଜଣ କହିଲେ ତାକୁ ନେଇକି ଆଉ ଆଉ ଅଲଗା ଯେଉଁଠି ଗୁଣ୍ଡୁଚି ମୂଷା ରହୁଥିଲେ ସେଠି ନେଇକି ଛାଡ଼ିଦେଲି, ସିଏ ପଳେଇଲା। କିନ୍ତୁ ତାକୁ ମିସ୍ କରିକି ତାକୁ ହିଁ ଝୁରି ଝୁରିକା ମୁଁ ଆକୁ ବନେଇଥିଲି। ତ ଏଇଟା ମୋର ସେ ଅମୁଲ, ତ ଏଇଟାକୁ ହିଁ ମୁଁ ସେଇଥିପାଇଁ ବନେଇଥିଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ମାନେ ଏଇଟା ଯେଉଁ ବନେଇଛି ନା, ଆର କନସେପ୍ଟ ବହୁତ କିଛି ଅଲଗା, ଆପଣ କିଛି ବି ଭାବିପାରିବେ। ତ ମୁଁ କହିବି କି କହିବିନି ଭାବୁଛି, ତଥାପି ମୁଁ ମୋ ଆଇଡ଼ିଆରେ କହୁଛି। ଆପଣଙ୍କୁ ଅଲଗା କିଛି କନସେପ୍ଟ ଲାଗିବ ତାହେଲେ ମୋତେ କମେଣ୍ଟ ସେକ୍ସନ୍ରେ ବତେଇବେ। ମୁଁ ଏଇଟା ଏମିତି କରିଥିଲି କି ଏବେ ଯେଉଁ ଏଇଟା ଅଛି ନା ଆକ୍ୱେରିୟମ୍ଟା, ଆକ୍ୱେରିୟମ୍ ହେଉଛି ଆମର ପୃଥିବୀ, ତ ପୃଥିବୀରେ ଆମେମାନେ ସବୁ ଏବେ ଜଳରେ ପୁରା ବନ୍ଦୀ ହେଇକି ଅଛନ୍ତି, କିନ୍ତୁ ମାଛ ଏବେ ମାଛ ଯଦି ଆକ୍ୱେରିୟମ୍ରେ ରହୁଛି ତ ସିଏ ବିନ୍ଦାସ ଅଛି, ସିଏ ତା ପାଇଁ ତ ପାଣି ତ ତା ପାଇଁ ଜୀବନ ନା, ତ ସିଏ ଯେଉଁଠି ରହିଲେ ବି ସେ ଖୁସିରେ ରହିବ, ସିଏ ବନ୍ଦୀ ନାହିଁ। ବନ୍ଦୀ ଆକ୍ଚୁଆଲି ଆମେ ଅଛନ୍ତି, ଆମର ଏଇଟା ହେଉଛି ପୃଥିବୀ, ତ ଆମେ ବନ୍ଦୀ ରହିକି ତାକୁ ଦେଖୁଛନ୍ତି, ସିଏ ବନ୍ଦୀ ନାହିଁ, ଆମେ ତାକୁ ବନ୍ଦୀ କରିପାରିବାନି। ତ ଏଇଟା ଗୋଟେ କନସେପ୍ଟ ମୁଁ କରିକି କରିଥିଲି, ଆପଣମାନଙ୍କୁ କେମିତି ଅଲଗା କ'ଣ କନସେପ୍ଟ ଯଦି ମୁଣ୍ଡରେ ଆସିବ ତାହେଲେ ମୋତେ କହିବେ। ଏହାର ବହୁତ ଅଲଗା ଅଲଗା କନସେପ୍ଟ ଅଛି କିନ୍ତୁ ମୁଁ ଆପଣଙ୍କୁ କହୁନି, ତ ଆପଣମାନେ ଏଇଟା ଗୋଟେ କନସେପ୍ଟ କହିଲି, ତ ଆପଣମାନଙ୍କ ମନରେ ଆଉ ଯଦି କିଛି କନସେପ୍ଟ ଆସିବ ତାହେଲେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ତ ଏଇଟା ଏମିତି ଖାଲି ଗୋଟେ ଗିଟାର ହିଁ କରିଥିଲି, ଏଇଟା ବି ଟିକେ ଟିକେ ବଜାଏ, ତ ସେଥିପାଇଁ ମନ ହେଲା କରିବାକୁ କରିଦେଲି। ଗୋଟେ 3D ଗ୍ଲାସ୍, ଏଇ ଏମିତି ଗ୍ଲାସ୍ ହିଁ ମୋର ଅଜା ପିନ୍ଧନ୍ତି, ତ ସେଇ ଟାଇପ୍ର ହିଁ ମୁଁ ଗୋଟେ 3D ଟାଇପ୍ର କରିଥିଲି। ତ ସେଇଟା ଗୋଟେ ଏମିତି ଆଉ କିଛି ମାନେ କିଛି ଏକ୍ସଟ୍ରା ଜିନିଷ ନାହିଁ, ବାସ୍ ସେଇ ଗ୍ଲାସ୍କୁ ମନେ ପକାଇକି ଏଇଟା ଗୋଟେ ତିଆରି କରିଥିଲି, ବାସ୍ ଆଉ କିଛି ନାହିଁ। ହଁ ହଁ, ତ ଏଇଟା ଏବେ ଦେଖିବା, ଏଇଟା ଆପଣ ଦେଖିକି ପୁରା ଘେସରା ମେସରା କ'ଣ ଗୋଟେ ଭାବୁଥିବେ ନା,
ତ ଏଇଟା ଘେସରା ମେସରା ଭିତରେ ମୁଁ କିଛିଟା ଜିନିଷ ଆପଣଙ୍କୁ ଦେଖାଉ। ଦେଖନ୍ତୁ ଏଇଟା ଗୋଟେ ଛୁରୀ, ଆପଣ ଖଣ୍ଡାଟା ଗୋଟେ ଭୁଜାଲି ଟାଇପ୍ର ଅଛି ଦେଖିପାରୁଥିବେ ଏମିତି। ଏଇଟା ହ୍ୟାଣ୍ଡଲ୍ଟା, ଏ ପଟକୁ ଭୁଜାଲି, ଏଇଠି ଏମିତି ଟିକେ ବ୍ଲଡ଼୍ ଟାଇପ୍ର ଅଛି। ତାପରେ ଏଇଟା ଦେଖିପାରୁଥିବୁ ଗୋଟେ ସାପଟେ ଏଠି ଗୁଡ଼େଇ ହେଇଛି, ଏଇଟା ତାର ମୁଣ୍ଡଟା ସାପର। ଏଠି ଗୋଟେ ହାର୍ଟ ଅଛି, ହାର୍ଟରୁ ବ୍ଲଡ଼୍ ବାହାରୁଛି। ଏଇପଟେ ଅଛି ତାର ଡେଣା। ତ ଏଠି ମୁଁ ଲେଖିଛି ଦେଖିପାରିବେ ଆପଣ, ଫ୍ଲାଇଂ ହାର୍ଟ ଟ୍ରଷ୍ଟ ପଏଜନ୍ ପେନ୍। ତ ଏଇଟା ବୁଝିପାରୁଥିବେ ନା, ଗୋଟେ ଉଡ଼ନ୍ତା ହୃଦୟକୁ ଯଦି ଆପଣ ମାନେ ପଏଜନ୍ଟା ଯଦି ମାନେ ଆମେ ଧୋକା ଦିଅନ୍ତି ନା, ପଛଆଡ଼େ ଧୋକା ଦିଅନ୍ତି, ତ ସିଏ ହେଉଛି ଗୋଟେ ବିଷଧର ସାପ। ତ ସେଇ ହିସାବରେ ମୁଁ ଏଇ ଚିତ୍ରଟା ବନେଇଥିଲି। ତ ଏଇଠି ମୁଁ କିଛିଟା ଜିନିଷ ଲେଖିଥିଲି ସେ ପାଇଁ, ଯେଉଁଟା ବି ବନାଏ ନା ତ ତା ଉପରେ ମୁଁ କିଛି କିଛି ଲେଖିଦିଏ। ତ ଏଇଠି ଲେଖିଦେଇଥିଲି, ତ ଏଇ ଏଇ ଜିନିଷଟା ମୁଁ ଦିନେ ଏମିତି ବନେଇଥିଲି। କ'ଣ ପାଇଁ ବନେଇଥିଲି କହିଲେ ଆପଣ ହସିବେ, କିନ୍ତୁ ଏତେ ବି ପେନ୍ ହେଇନଥିଲା। କିନ୍ତୁ ନୂଆ ନୂଆ ଯଦି ଟିକେ କିଏ ଇଏ କଲା ନା, ତ ସେଇଭଳିଆ ହିଁ ପେନ୍ ଆସିବ। ତ ମୁଁ ଯେତେବେଳେ ଦୁବାଇ ଆସିଥିଲି, ତ ଆପଣମାନେ ବୁଝିପାରୁଥିବେ ଜଣେ ଏତେ ଦିନ ପରେ ବିଦେଶ ଆସିବ ଯିଏକି କିଛି ଜାଣିନଥିବ। ତ ସେଇ ଟାଇମ୍ରେ ମୁଁ ବାହାରେ ଆସିଲି, କିନ୍ତୁ ହଜବେଣ୍ଡଙ୍କ ମୋର ନୂଆ ନୂଆ, ଯେହେତୁ ଆପଣମାନେ ନିଜେ ବି ଫିଲ୍ କରିଥିବେ କି ନୂଆ ନୂଆ ସମସ୍ତଙ୍କ ମନ ମିଶେନି, ଟିକେ ଅନବନ ଅନବନ ହୁଏ, କିନ୍ତୁ ଏବେ ଅବଶ୍ୟ ସେମିତି କିଛି ନାହିଁ। ତ ସେଇ ଟାଇମ୍ରେ ଯେତେବେଳେ ମୋ ମନ ବହୁତ ହି ଦୁଃଖ ଲାଗିଥିଲା, ମୋତେ ଲାଗିଲା କି ମାନେ ମୋର ଉଡ଼ନ୍ତା ହୃଦୟକୁ କିଏ ଚୁନା ଚୁନା କରିଦେଲା। ତ ସେଇଟା ଭାବିକି ମୁଁ ଏଇଟା ବନେଇଥିଲି। ବଟ୍ ଏଇଟା ଯେତେବେଳେ ବି ମୁଁ ଦେଖେ ମୋତେ ବହୁତ ହି ହସ ଲାଗେ। ଆଉ ମୁଁ ଏଇଟା ଭାବୁଥିଲି ପେଜ୍ଟାକୁ ଫାଡ଼ିକି କେବେ ଫୋପାଡ଼ିଦେବି, କିନ୍ତୁ ଫୋପାଡ଼ିନି। କାହିଁକିନା ଦେଖିଲେ ମନେ ପଡ଼େ ଆରେ ମୁଁ ଏମିତି ହିଁ ଥିଲି, ମୋ ସ୍ୱାମୀକୁ ଏମିତି ହିଁ ଭାବୁଥିଲି, କିନ୍ତୁ ଆକ୍ଚୁଆଲି ସେ ସେମିତି ନୁହେଁ। ମୁଁ ବୁଝିବାରେ ବହୁତ ବଡ଼ ଭୁଲ କରିଥିଲି, ସିଏ ବହୁତ ହି ଭଲ। ଆପଣମାନଙ୍କୁ ବି କହିବି, କେବେ ମାଇଣ୍ଡ ମନରେ ଟ୍ରଷ୍ଟକୁ ହରାନ୍ତୁନି, ଟ୍ରଷ୍ଟ ହିଁ ରଖନ୍ତୁ। ମୁଁ ଯେ ଲେଖିଛି ନା ଟ୍ରଷ୍ଟ, ଟ୍ରଷ୍ଟକୁ କେବେ ବି ହରାନ୍ତୁନି, ଟ୍ରଷ୍ଟ ରଖନ୍ତୁ। ଦେଖିବେ ଧୀରେ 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 ଯଦି ସାମ୍ନା ଲୋକ ଖରାପ ହିଁ ଅଛି ନା, ତ ସାମ୍ନା ଲୋକ ଧୀରେ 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 ଭଲ ହେଇଯିବ, ଆପଣଙ୍କୁ ବି ସିଏ ବି ଭଲ ଲାଗିବ, ତାଙ୍କୁ ବି ଆପଣ ଧୀରେ ଧୀରେ ଭଲ ଲାଗିବେ। ତ ନିଜ ଭିତରେ ବିଶ୍ୱାସ ଏଇସବୁ ଜିନିଷ ରଖନ୍ତୁ, ଧୀରେ ଧୀରେ ସବୁ ଜିନିଷ ଭଲ ହେଇଯିବ, ଧୀରେ ଧୀରେ ସବୁ କିଛି ସୁରକ୍ଷାରେ ଚାଲିବ। ତ ଏଇଟା ହିଁ ସେଇ କନସେପ୍ଟ ଉପରେ ବନେଇଥିଲି, ସେଥିପାଇଁ ଆଉ ଚିରିକି ମୁଁ ଫୋପାଡ଼ିନି। ବାସ୍ ଏବେ ଦେଖନ୍ତୁ ଆସିଗଲା ମୋର ସେଇ ଯେଉଁ ଆର୍ଟ ମୁଁ କଥା କହୁଥିଲି। ତ ପୁଅ ଜନ୍ମ ହେଲା ପରେ 3 ମାସ ପରେ ମୁଁ ଏଇ ଆର୍ଟଟା ବନେଇବାକୁ ଟ୍ରାଏ କରୁଥିଲି କି ଗୋଟେ ସ୍ତ୍ରୀ ଲୋକ କଳସ ଧରିକି ଯାଉଛି କାମ କରିବାକୁ। ତ ଦେଖନ୍ତୁ ମୁଁ ଜଷ୍ଟ ଟ୍ରାଏ କରିଛି, ସେ ତା ମୁହଁ କେମିତି ବାନ୍ଦର ଭଳିଆ ହେଇଗଲା। ତ ଆଉ ମୋତେ ଇଚ୍ଛା ହେଲାନି, ମୁଁ ପାରିଲିନି ଆଉ କରିପାରିଲିନି, ତ ଏଇଟା ଛାଡ଼ିଦେଲି। ହଉ ଠିକ୍ ଅଛି, ଏଇଟା ଯଦି କରିପାରୁନି ଆଉ ଟିକେ ଇଜି ଆର୍ଟ କରିବା। ଇଜି ଆର୍ଟ ମାନେ ତ ଯେଉଁ ଆପଣମାନେ ଦେଖିଥିବେ ବାଲ ହନୁମାନ, ତ ବାଲ ହନୁମାନ ଆଖି ମୁଜିକି ମୁଁ ବନେଇଦିଏ, ମୋତେ ଏତେ ଫେଭରାଇଟ୍। ସେଇଟା ବି ବନେଇ ପାରିଲିନି, ଖାଲି ଫେସ୍ଟା ଦେଇଦେଲି। ଦେଖନ୍ତୁ ଫେସ୍ ମୁଁ ଅଲରେଡ଼ି କରିଦେଇଛି, କିନ୍ତୁ ଫେସ୍ରେ କିଛି ଆଏ କରିନି, କାହିଁକିନା ବଡି କରିସାରିଲା ପରେ ମୁହଁର ଏଇସବୁ କରିବା କଥା, ତ ସେଇଟା ମୁଁ କରିନି। ତ ଯେତେବେଳେ ମୁଁ ଫେସ୍ କରିଦେଲି, ମୋର ଏତିକି ବି ଆଉ ମେଜରମେଣ୍ଟ ପାଇଲାନି ଯେ ତ ଦେହଟା କେତିକି ଭିତରେ ରହିବା ଦରକାର, ମାନେ ଏତେ ମୁଁ ତଳ ଲେବୁଲକୁ ପଳେଇଲି, ମୋ ଆର୍ଟକୁ ଏତେ ହରେଇଦେଲି ଧୀରେ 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 କରିକି। ତ ମୁଁ ଏତିକି ମେଜର, ତ ତା'ପରଠୁ ମୁଁ ଆର୍ଟ ପୁରା ବନ୍ଦ କରିଦେଇଛି, ଆଉ ହେଇପାରୁନି। କିନ୍ତୁ ଆପଣମାନେ ଯଦି ସପୋର୍ଟ କରିବେ ମୁଁ ଭାବୁଛି, କାହିଁକିନା ଏବେ ନା ଟିକେ ଟିକେ ଇଚ୍ଛା ଆସୁଛି କି କରିବା ପାଇଁ। ତ ଆପଣମାନଙ୍କ ଯଦି ଭଲ ପାଇବା ରହିବ, ଆପଣମାନଙ୍କ ଆଶୀର୍ବାଦ ରହିବ, ତ ପୁଣି ମୋର ଏଇ ଖାତା ପୁରା ହେବ। କିନ୍ତୁ ଆଉ 2ଟା ଆର୍ଟ ଅଛି ମୋ ପାଖରେ, ଆ ଭିତରେ କେଉଁଠି ରଖିଛି, ହଁ ଦେଖୁଛି। ତ ଏଇଟା ଗୋଟେ ବନେଇଥିଲି ଗଣେଶଙ୍କର, ଏଇଟା ମୋର ଫାଷ୍ଟ ଦୁବାଇ ଆସିବା ପରେ ଏଇଟା ମୁଁ ଫାଷ୍ଟ ବନେଇଥିଲି। ବହୁତ ଆର୍ଟ ଅଛି, ଭୁବନେଶ୍ୱର ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ପୁରା ଗଦା ଗଦା ବୁକ୍ ଅଛି। ବାହାଘର ପରେ ତ ବହୁତ ବନେଇଛି, ବାହାଘର ପୂର୍ବରୁ ତ ମାନେ ସବୁଦିନ 4-5ଟା କରୁଥାଏ, କିନ୍ତୁ ଦୁବାଇ ଆସିଲା ପରେ ବହୁତ କମିଯାଇଛି। ତ ଏଇଟା ମୁଁ ଫାଷ୍ଟ କରିଥିଲି। ସେକେଣ୍ଡରେ ଏଠି କୃଷ୍ଣଙ୍କର ଖାଲି ଜନ୍ମାଷ୍ଟମୀରେ କିଛି ଫଟୋ ପାଇନଥିଲି ବୋଲି ଏଇଟା ବନେଇକି ପୂଜା କରିଥିଲି ଜନ୍ମାଷ୍ଟମୀ ଦିନ। ତ ଏଇଟା ଟିକେ ବଡି ଲେନ୍ଥ ଅଧିକ ହେଇଗଲା ଭଳିଆ ଲାଗିଲା ମୋତେ, ବାକି ଚଳନୀୟ ପୂଜା କରିବା ପାଇଁ ତ ହେଇଗଲା। ଏଇ 2ଟା ଏକ୍ସଟ୍ରା, ବାକି ଆଉ ମୁଁ କିଛି ବି କରିନି, ଏତିକିରେ ହିଁ ମୋର ଏଣ୍ଡ ଅଫ୍ ହେଇଯାଇଛି ମୋର ଡ୍ରଇଂ ବୁକ୍। ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆଉ କେତେ କେତେ ମାର୍କ ମିଳିବ ମୋତେ ନିହାତି କହିବେ। କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ତ ଜଣେଇବେ, ଆଉ ଗୁଲୁଗୁଲା ଆପଣ ନିହାତି ଟ୍ରାଏ କରିବେ। ତ ଗୁଲୁଗୁଲା ରେସିପି କଲାବେଳେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଯେମିତି କହିଲି, ତାକୁ ଦେଖିକି ପଲଟେଇବେ, ଯଦି ତରତର ହେଇକି ପଲଟେଇଦେଲେ ସେ ପୁରା ଫାଟିକି ଛେତକା ହେଇଯିବ, ତାପରେ ମୋତେ ଗାଳି କରିବେ କି ଗୁଲୁଗୁଲା କଲା ଯେଉଁ ବୁଢ଼ା ନଷ୍ଟ ହେଇଗଲା, ହାଡ଼ି ହେଲାନି। କାରଣ
ତେଣୁ ଆପଣ ଛାଣିକି ବାହାର କରିବେ, ଏଇଟା ପୁରା ସଫ୍ଟ ଥିବ, ସେ ଧୀରେ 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 ହାର୍ଡ଼ ହେବ। ଆଉ ଗୋଟେ ଜିନିଷ, ଗୁଲଗୁଲା ତେଲ ତ ନିହାତି ଟାଣିବ, ତ ଏଇଟା ଯାହା ହେଲେ ବି ଅଏଲି, ବହୁତ ହି ଅଏଲି ଫୁଡ଼, ତ ବହୁତ ରେୟାର ଏଇଟାକୁ ଖାଆନ୍ତୁ, ମୁଁ କହିବିନି, ବାଧ୍ୟ କରିବିନି କି ଏଇଟା ସବୁବେଳେ ବନେଇକି ଖାଆନ୍ତୁ, କାହିଁକିନା ଏଇଟା ଅଲରେଡ଼ି ଅଏଲି ଫୁଡ଼, କିନ୍ତୁ ଦେଖା ହେବନି ଆପଣଙ୍କୁ, କିଛି ସମୟ ପରେ ସେ ଅଏଲି ଗୁଡ଼ା ସେ ଟାଣିଦେବ, କିଛି ବି ଦେଖା ହେବନି ଯେ ଏଥିରେ ଅଏଲ ଅଛି ବୋଲି, କିନ୍ତୁ ଯାହା ହେଲେ ବି ସେଥିରେ ଅଏଲ ହିଁ ଥାଏ। ତ ସେଇଟା ବହୁତ କମ୍ ରେୟାର ଖାଆନ୍ତୁ, କେବେ କେବେ ବର୍ଷ ଥରେ ଅଧେ ଖାଆନ୍ତୁ, କିନ୍ତୁ ବନେଇକି ଥରେ ଥରେ ଏନ୍ଜୟ କରିବା ତ ନିହାତି ଜରୁରୀ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, କେମିତି ଲାଗିଲା ମୋ ଡ୍ରଇଂ ବୁକ୍ ନିହାତି କହିବେ। ଆଜି ପାଇଁ ଏତିକି, ରହିଲି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼ ନାଇଟ୍।